ଭଗବାନ ଶ୍ରୀ ରାମଚନ୍ଦ୍ର ଯେଉଁ ସମୟରେ 14 ବର୍ଷ ପାଇଁ ବନବାସ ଯାଇଥିଲେ, ତାଙ୍କ ସାଙ୍ଗରେ ସୀତାମା ଏବଂ ଭାତୃ ଲକ୍ଷ୍ମଣ ମଧ୍ୟ ଯାଇଥିଲେ। ଜଙ୍ଗଲ ରାସ୍ତାରେ ଖାଲି ପାଦରେ ଭଗବାନ ଚାଲୁ ଚାଲୁ ଅନେକ ଗୁଡ଼ିଏ କଣ୍ଟା ମଧ୍ୟ ତାଙ୍କ ପାଦରେ ଫୁଟି ଯାଉଥିଲା। ଏ ଦୁଃଖ କଷ୍ଟ ନ ସହିପାରି ସୀତାମା ଏବଂ ଭାତୃ ଲକ୍ଷ୍ମଣ ଭଗବାନଙ୍କୁ ଅନୁରୋଧ କରିଥିଲେ, ହେଲେ ପ୍ରଭୁ, ଆପଣଙ୍କ ଗୋଡ଼ରେ ଏତେ ଗୁଡ଼ିଏ କଣ୍ଟା ଫୁଟି ଯାଉଛି, ଆପଣଙ୍କୁ କଷ୍ଟ ହେଉଛି, ବ୍ଲଡ଼ ବାହାରୁଛି, ଆପଣ ସେ କଣ୍ଟାକୁ କାଢ଼ି ଦେଉନାହାନ୍ତି କାହିଁକି? ଭଗବାନ ରାମଚନ୍ଦ୍ର ଟିକେ ହସିକିରି କହିଲେ ଯେ ମୋ ପାଦ ପଦ୍ମରେ ଥରେ ସମର୍ପିତ ହୋଇଗଲା, ନିଜକୁ ନିଜେ ସମର୍ପଣ କରିଦେଲା, ମୁଁ ତାକୁ କେବେ ନିଜ ହାତରେ କାଢ଼ି ପାରିବିନି। ବରଂ ମୋତେ ଯେତେ କଷ୍ଟ ହେଉ, ଦୁଃଖ ହେଉ, ଯେତେ ଝଡ଼ଝଞ୍ଜା ମଧ୍ୟ ଆସୁ। ଇଏ ହେଉଛନ୍ତି ଆମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ନୀତିବାଣୀ। ଆମେ ଯଦି ତାଙ୍କ ନୀତିବାଣୀକୁ ମାନି ଚଳିବା, ତାହେଲେ ଆଜି